ସେ ନେଇକରି ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଖବର ପ୍ରକାଶ ପାଇବାର ଦେଖାଯାଉଛି। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଅବଗତି ନିମନ୍ତେ ଆମର ଆଜିର ଏହି ସଠିକ୍ ତଥ୍ୟ ପ୍ରଦାନ କରାହେଉଛି। ସ୍କ୍ରବ୍ ଟାଇଫସ୍ ଗୋଟେ ପ୍ରକୃତରେ ଏକ ବୀଜାଣୁ ଜନିତ ରୋଗ ଏ ତାର ଏଇଟା ସଂକ୍ରମିତ ମୂଷା ପଶୁ କୀଟ ଆଉ ଟିଙ୍କ ଦ୍ୱାରା ମଣିଷ ଦେହକେ ଆସି ଇ ରୋଗ ହେଲେ ଜ୍ୱର ହେସି ମୁଣ୍ଡ ବିନ୍ଧା ହେସି ମାଂସପେଶୀରେ ଯନ୍ତ୍ରଣା ହେବା ଲସିକା ଗ୍ରନ୍ଥିମାନେ ଫୁଲିଯିବା ଚମଡ଼ା ଲାଲ ହେଇଯିବା ଚେଙ୍କ ଲେଖେ ଦାଗ ହେବା ଲକ୍ଷଣମାନେ ଦେଖାଯାଏସି। ରୋଗର ପ୍ରାଥମିକ ଅବସ୍ଥାରେ ସଠିକ୍ ଚିକିତ୍ସା ନାଇଁ କଲେ ନିମୋନିଆ ମସ୍ତିଷ୍କ ଜ୍ୱର ହୃଦଘାତ ଭଳି ସମସ୍ୟା ମଧ୍ୟ ହେଇକରି ପ୍ରାଣଘାତୀ ବି ହେଇପାରେ। ବରଗଡ଼ ଏକ କୃଷିପ୍ରବଣ ଜିଲ୍ଲା ହେଇଥିବାରୁ ବିଶେଷ କରି ଫସଲ ଅମଳ ସମୟରେ ଚାଷୀ ଜୀବଜନ୍ତୁଙ୍କର ସଂସ୍ପର୍ଶରେ ଆସୁଥିବା ବୁଦାଳିଆ ବଗିଚାରେ କାମ କରୁଥିବା ଲୋକ ପଡ଼ିଆରେ ଖେଳୁଥିବା ପିଲା କୀଟ ଟିଙ୍କ ଆଦି ରହୁଥିବା ସ୍ଥାନମାନଙ୍କରେ ଚଳପ୍ରଚଳ ହେଉଥିବା ବ୍ୟକ୍ତି ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା ରହିଥାଏ। ସହଳ ରୋଗ ଚିହ୍ନଟ ଏବଂ ସଠିକ୍ ଚିକିତ୍ସା ଦ୍ୱାରା ସ୍କ୍ରବ୍ ଟାଇଫସ୍ ରୋଗ ଆରୋଗ୍ୟ ହୋଇପାରିବ। ପାଞ୍ଚ ଦିନରୁ ଅଧିକ ଦିନ ଧରିକରି ଜ୍ୱର ଲାଗି ରହିଲେ ସ୍କ୍ରବ୍ ଟାଇଫସ୍ ରୋଗର ସନ୍ଦେହ କରାଯାଇପାରେ। ରୋଗ ଚିହ୍ନଟ ପାଇଁ ସବୁ ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ର ତଥା ଜିଲ୍ଲାରେ ଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ପରୀକ୍ଷାଗାର ଡିପିଏଚ୍ଓ ଲାବୋରେଟୋରୀରେ ମାଗଣାରେ ରକ୍ତ ନମୁନା ପରୀକ୍ଷା କରିବାର ବ୍ୟବସ୍ଥା ରହିଛି। ରୋଗ ଚିହ୍ନଟ ହେଲା ମାତ୍ରେ ସଠିକ୍ ଚିକିତ୍ସା କରିବା ଉଚିତ। ସ୍କ୍ରବ୍ ଟାଇଫସ୍ ରୋଗ ସମ୍ପର୍କିତ ଗୋଷ୍ଠୀ ସ୍ତରରେ ବ୍ୟାପକ ସଚେତନତା ଲାଗି ସମସ୍ତ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ନିରାକରଣ ଲାଗି ନିଜର ପରିବେଶକୁ ସଫା ରଖିବା ବାହାରକୁ କ୍ଷେତକୁ ଯିବା ସମୟରେ ପୂରା ପୋଷାକ ପିନ୍ଧିବା ତଳେ ନ ଶୋଇବା ମୂଷା କୀଟ ଟିଙ୍କ ଆଦିଙ୍କ ଠାରୁ ଦୂରେଇ ରହିବା ପଶୁପକ୍ଷୀ ରହୁଥିବା ସ୍ଥାନକୁ ପ୍ରତିଦିନ ପରିଷ୍କାର କରିବା ଆଦି ବିଷୟରେ ଗୁରୁତ୍ୱ ଦେବା ଆବଶ୍ୟକ। ଜିଲ୍ଲାରେ ଥିବା ସମସ୍ତ ବେସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍କ୍ରବ୍ ଟାଇଫସ୍ ରୋଗ ସନ୍ଦେହ ହେଲେ ଏହାର ସତ୍ୟତା ନିମନ୍ତେ ଜିଲ୍ଲା ଜନସ୍ୱାସ୍ଥ୍ୟ ପରୀକ୍ଷାଗାରକୁ ରୋଗୀର ରକ୍ତ ନମୁନା ପଠାଇବେ। ବିନା ଅନୁସନ୍ଧାନରେ କୌଣସି ମୃତାହତଙ୍କୁ ସ୍କ୍ରବ୍ ଟାଇଫସ୍ ଜନିତ ମୃତ୍ୟୁ ବୋଲି ଘୋଷଣା କରିବେ ନାହିଁ। ଅଦ୍ୟାବଧି ବରଗଡ଼ ଜିଲ୍ଲାରେ ଜାନୁଆରୀ 24ରୁ 10 ସେପ୍ଟେମ୍ବର ଯାଏ 10 ଜଣ ବ୍ୟକ୍ତି ଏଲିସା IgM ପଦ୍ଧତିରେ ସ୍କ୍ରବ୍ ପଜିଟିଭ ଟାଇଫସ୍ ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ଇତିମଧ୍ୟରେ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଜନିତ 3 ଜଣଙ୍କ ବ୍ୟକ୍ତିଙ୍କ ମୃତ୍ୟୁ ହେବା ବିଷୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି 3 ବ୍ୟକ୍ତି ହେଲେ ସାକ୍ଷୀ ପ୍ରଧାନ ଯିଏକି 70 ବର୍ଷର ପଦମପୁର ଜିଲ୍ଲା ପଦମପୁର ସବ୍ଡିଭିଜନର, ଶିଖା ରଣା 16 ବର୍ଷ ଉଦେରଖେର ଜମଲାର ଏବଂ ସରୋଜ ପ୍ରଧାନ 42 ବର୍ଷ ମୁଙ୍ଗାପାଲି ଗୁପ୍ତା। ଏହି ସମସ୍ତଙ୍କର ମୃତ୍ୟୁ ବେସରକାରୀ ନର୍ସିଂହୋମ୍ରେ ହୋଇଛି ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗରୁ ଏହାର ସତ୍ୟାସତ୍ୟ ନେଇ ଅନୁସନ୍ଧାନ ଚାଲିଛି। ଧନ୍ୟବାଦ।